ଭାଙ୍ଗିଲା 23 ବର୍ଷର ପ୍ରେମ ସମ୍ପର୍କ। ବ୍ରେକଅପ୍ ପରେ ଖୁସି ମନାଇଲେ ଯୁବକ। ପ୍ରେମ ଅଢ଼େଇ ଅକ୍ଷରର ମିଳନ ନୁହେଁ, ଦୁଇଟି ସୁନ୍ଦର ହୃଦୟର ମିଳନରେ ହୋଇଥାଏ ପ୍ରେମ। ଜୀବନ ଅଛି ମାନେ ପ୍ରେମ ନିଶ୍ଚିତ ଭାବେ ଅଛି। କିଏ ପ୍ରେମରେ ସଫଳ ହୁଏ ତ ଆଉ କିଏ ବିଫଳ ହୋଇ ନିଜର ବା ଅନ୍ୟର ଜୀବନ ନେବାକୁ ପଛାଏ ନାହିଁ। ଯେତେବେଳେ କୌଣସି ପୁରୁଣା ସମ୍ପର୍କ ଅଚାନକ ଭାଙ୍ଗିଯାଏ, ସେତେବେଳେ ବହୁତ କଷ୍ଟ ହୋଇଥାଏ। ତାହା ଯିଏ ଅଙ୍ଗେ ନିଭାଇଥିବ, ସେ ହିଁ ପ୍ରକୃତ କଷ୍ଟ କ'ଣ ଜାଣିପାରିଥିବ। ତେବେ ଏହା ମଧ୍ୟରେ ଏକ ଅଜବ ପ୍ରେମ କାହାଣୀ ସାମ୍ନାକୁ ଆସିଛି। ସୂଚନା ମୁତାବକ, ବର୍ତ୍ତମାନ ସମୟରେ ଏକ ଦମ୍ପତିଙ୍କ ନିଆରା ପ୍ରେମ କାହାଣୀକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ନିଜ ପତ୍ନୀଙ୍କ ଠାରୁ ଡିଭୋର୍ସ ନେବା ପରେ ଯୁବକ ଜଣକର ବେଶ୍ ଖୁସି ମନାଇଥିଲେ। କେବଳ ଏତିକି ନୁହେଁ, ତାଙ୍କର ଖୁସିକୁ ସେ ସାରା ସହରବାସୀଙ୍କୁ ଜଣାଇଥିଲେ। ଦକ୍ଷିଣ ପୂର୍ବ ଇଂଲଣ୍ଡର କେଣ୍ଟ ନାମକ ଏକ ଦେଶରେ ଜଣେ 58 ବର୍ଷୀୟ ବ୍ୟକ୍ତିଙ୍କ ସହିତ ଏପରି କିଛି ଘଟିଛି। ସାଧାରଣ ଭାବେ ବ୍ରେକଅପ୍ ପରେ ସମସ୍ତେ ହତାଶ ହୋଇଯାଇଥାନ୍ତି, ମାତ୍ର ଏହି ବ୍ୟକ୍ତି ଜଣକ ଏ କ୍ଷେତ୍ରରେ ବ୍ୟତିକ୍ରମ ସାଜିଛନ୍ତି। ଦୀର୍ଘ 23 ବର୍ଷର ସମ୍ପର୍କ ଭାଙ୍ଗିବା ପରେ ଉକ୍ତ ବ୍ୟକ୍ତି ଜଣକ ଦୁଃଖୀ ହେବା ପରିବର୍ତ୍ତେ ଖୁସି ହୋଇଥିଲେ। ସେଥିପାଇଁ ସେ ନିଜର ଗାଡ଼ିର ପଛପଟେ ଜଷ୍ଟ ଡିଭୋର୍ସ ବା ଡିଭୋର୍ସଡ୍ ଟ୍ୟାଗ୍ ଲଗାଇ ତାହାକୁ ସାରା ସହରରେ ବୁଲାଇଥିଲେ। ବର୍ତ୍ତମାନ ଏହି ବ୍ୟକ୍ତିଙ୍କର ପାଞ୍ଚଟି ସନ୍ତାନ ରହିଥିବା ବେଳେ ତଲାକ ପରେ ବି ସେ ତାଙ୍କର ସମ୍ପର୍କ ପୂର୍ବ ପତ୍ନୀଙ୍କ ସହିତ କାଏମ ରହିବ। ସେମାନେ ଦୁହେଁ ଏବେ ବନ୍ଧୁ ହୋଇ ରହିବେ। ତଲାକ ପରେ ବି ମଣିଷ ଖୁସିରେ ରହିପାରିବ ବୋଲି ସେ ଗାଡ଼ିରେ ଏ ଟ୍ୟାଗ୍ ଲଗାଇ ସାରା ଦୁନିଆକୁ ଜଣାଇବାକୁ ଚାହିଁଥିଲେ। Bureau report, real Odisha.